ଆସନ୍ତୁ ଦେଖିବା ଆମ ଧାନ ବିଲ କେମିତି ହେଇଛି। ଏଇଟା ଦେଖନ୍ତୁ ହେଲା, ପୁରା ଦେଖନ୍ତୁ ପାହାଡ଼ ପାଖରେ ପୁରା ଏକଦମ ମାନେ ହାତୀ ବି ଏପଟେ ସାଇଡ଼୍ ଆସନ୍ତି ହେଲା କି। ଆଉ ଦେଖିବାକୁ ଗଲେ ପ୍ରତ୍ୟେକ ଦିନ ଜୀବଜନ୍ତୁ ମଧ୍ୟ ଦେଖାଯାଆନ୍ତି ଏ ଏରିଆରେ। ଏଇଟା ହେଉଛି ଆମର ଦେବଗିରି ପାହାଡ଼। ଦେବଗିରି ପାହାଡ଼ର ପାଦ ଦେଶରେ ଯେଉଁ ନିଚ୍ଛକ ଜଳ ଜମି ସବୁ ଅଛି, ସେ ଜମିରେ ସବୁ କେତେ ପ୍ରକାର ଚାଷ ସବୁ ହେଇଛି। କେବଳ ଧାନ ଚାଷ, ଆ ପରେ ମଧ୍ୟ ବିଭିନ୍ନ ପ୍ରକାର ଚାଷ ଏଠାରେ ହୁଏ।